ଋଣ ଭଲରେ କହ। ନୂର ଏକ ବଟ ଔଷଧ କମଲା ଖଟ ଗଛ ଖର ମ ଚକ ଛଟୁ ଚଟ ଝରଣା ନିଆଁ ଟଗର ଭଲରେ କହ। ଡଗର ଧରା ଡଙ୍ଗା କଣ ସେଟା ନିଜେ କହ। ଧମଲା ବଣ ଗଛ ନାଇଁ ବଣ। ଏବେ କହିଥିଲୁ କେତେବେଳେ କହିଥିଲ? ବଣ ଧରା ଧଡ଼ି କହ। ଝରଣା ଦରଜି କୁଆଡେ ଗଲା? ଦରଜି ଧନୁ ନଈ ପଥର ଗଛ ମାଡ ଖାଇବୁ। ଫୌଜ କୁଆଡେ ଗଲା? ଫୌଜ ବଗ କଣ ସେଟା? ଭଜନ। ମତେ ଉଲ୍ଟା ପଚାରୁଛି କଣ ସେଇଟା? ଭଞ୍ଜନ ମକା ରଥ ପ୍ରଭୁ କହୁଛି। ରଥ ଡର ନଳ ଟାବାର ଟାବାସ କଣ କହୁଛି? ଟାବାର ଜଲ୍ଦି। ଶଗଡ଼ ଏଇଟା। ଶଗଡ଼ ଷଣ୍ଢ ସପୁରୀ ହଳ କ୍ଷେତ କଜଳ ଲଟା ଭେରି ଗୁଡ୍। ହଂସ ଟୁକି ଦିଅ ଲାଷ୍ଟରେ ଭଅଁର।